ହେଲା ମିଟିଂରେ କହିଥିଲେ ଧାନକେ ବୋନସ୍ ଦେମୁ, ସବୁ ନବୀନ ପଟ୍ଟନାୟକ ଠକୁଛେ। ଆର୍ ଯେନ ଏମ୍ଏଲ୍ଏ ମରିଗଲା ସେନ୍କେ ଯାଇକିରି 80 କୋଟି 100 କୋଟି ପଇସା ଦେଇକିରି ସେ ଏରିଆ ଲୋକେ କ୍ୟାପଚର୍ କରୁଛେ। ନବୀନ ପଟ୍ଟନାୟକର ପଲିସି ଅଛିଟା ଧୋକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଧୋକା ଦେଇଛନ୍ତି ସରକାର, ଆଉ ଧୋକା ଦେଇଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ। ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ କହିଥିବା 100 ଟଙ୍କା ବୋନସ କୁଆଡ଼େ ଗଲା, କାହିଁକି ପଦମପୁରରେ ଜଳସେଚନ ହୋଇନାହିଁ, କାହିଁକି ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ, କାହିଁକି ଚାଷୀ ଦାଦନ ଖଟିବାକୁ ଯାଉଛି, ଏମିତି ପ୍ରଶ୍ନ ଉଠାଇ ଆଜି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବରଗଡ଼ ଅଞ୍ଚଳର ଚାଷୀ, ଆଉ ସରକାରଙ୍କୁ ମାଗିଛନ୍ତି ଜବାବ। ଜିଲ୍ଲାରୁ ଆଜି ହଜାର ହଜାର ଚାଷୀ ଏକତ୍ରିତ ହୋଇ ପଦଯାତ୍ରା କରିବା ସହ ସରକାରଙ୍କୁ ମାଗିଛନ୍ତି ଜବାବ। ଚାଷୀଙ୍କ ଅଭିଯୋଗ, ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ, ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ପଦମପୁର ରାଜ୍ୟ ବଡ଼ା ସମ୍ବର କୃଷକ ସଂଗଠନ ଆହ୍ୱାନରେ ଆଜି ଗର୍ଜିଥିଲେ ଚାଷୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ହେଲା ସଂଗଠନ କରୁଛନ୍ତି ଆନ୍ଦୋଳନ, ହେଲେ ସେମାନଙ୍କ ଦାବି ପ୍ରତି ସରକାର ଦୃଷ୍ଟି ଦେଉନଥିବା କଥା କୃଷକମାନେ ଅଭିଯୋଗ କରିଛନ୍ତି। ସହେଲା ମିଟିଂରେ କହିଥିଲେ ଧାନକେ ବୋନସ ଦେମୁ, ସବୁ ନବୀନ ପଟ୍ଟନାୟକ ଠକୁଛେ। ଆର୍ ଯେନ ଏମ୍ଏଲ୍ଏ ମରିଗଲା ସେନ୍କେ ଯାଇକିରି 80 କୋଟି 100 କୋଟି ପଇସା ଦେଇକିରି ସେ ଏରିଆ ଲୋକେ କ୍ୟାପଚର୍ କରୁଛେ। ନବୀନ ପଟ୍ଟନାୟକର ପଲିସି ଅଛିଟା, ଆଉ ନବୀନ ପଟ୍ଟନାୟକ ତାର ପାର୍ଟି ଲୋକ କହୁଛନ୍ତି ଯେ ବର୍ତ୍ତମାନ ସେ ଗୋଟେ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ସାଙ୍ଗେ ସମାନ କରିଦେଲନ ତାହାକେ, ବୋଲେ ଜଗନ୍ନାଥ ମହାପ୍ରଭୁ ହାତ ଗୋଡ଼ନି ଥେଇକିରି ଜାଣେ ଚାହିଁଲେ କରିପାରସନ୍, ନବୀନ ପଟ୍ଟନାୟକ ଗୋଢ଼ା ଥେଇକିରି ବି ତାମାନେ କରବାର୍ ଲାଗି ଚାହୁଁଛି। 14 ଦଫା ଦାବି ନେଇକିରି ଆଜିର ସମାବେଶ, ଏଇ ସମାବେଶରେ ପୁଣି ଦୋହରେଇଛୁ ଆମେ ସରକାରକେ ଚେତାବନୀ ଦେବାର ଲାଗି, ଯେନ୍ଟାକି ଆମେ ଦାବି ରଖିଥିଲୁ ସେ ଦାବିକେ ସମ୍ପୂର୍ଣ୍ଣ ପୂରଣ କରାଯାଉ। ଆର୍ ନୂଆ କିଛି ଦାବି ଆମେ ଯୋଡ଼ିଛୁ, ଯେନ୍ଟାକି ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ, 305 ଟଙ୍କା ଜଳକାର ଆକାରରେ ବିଲ୍ ନିଆଯାଉ, 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦିଆଯାଉ, ତାର୍ ସାଙ୍ଗେ ସାଙ୍ଗେ ସବୁ ଚାଷୀ ଋଣଗ୍ରସ୍ତ ହୋଇଯାଇଛନ୍, ସବୁ ଚାଷୀମାନଙ୍କେ ଋଣ ଛାଡ଼ କରାଯାଉ, ପଦମପୁର ଜିଲ୍ଲା ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ବ୍ୟବସ୍ଥା କରାଯାଉ। ଇନପୁଟ ସବସିଡି, କୃଷି ବୀମା, ସ୍ଥାୟୀ ଜଳସେଚନ ବ୍ୟବସ୍ଥା, ବିଦ୍ୟୁତ୍ ବିଲ୍ ଛାଡ଼, ମଣ୍ଡି ସମସ୍ୟା ସମେତ ପଦମପୁରକୁ ଜିଲ୍ଲା ମାନ୍ୟତା ଆଦି 14 ଦଫା ଦାବି ନେଇ କୃଷକମାନେ ଆନ୍ଦୋଳନ କରିଛନ୍ତି, ଆଉ ରାଜ୍ୟ ସରକାର କୃଷକଙ୍କୁ ଲଲିପପ୍ ଦେଉଛନ୍ତି, ଆଉ ସରକାର ସବୁବେଳେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କୌଣସି ପ୍ରତିଶ୍ରୁତି ପୂରଣ ନା ହେବାର, ନା ମରୁଡ଼ି ଅଞ୍ଚଳକେ ଜଳସେଚନ ହଉଛେ, ନା କ୍ଷତିପୂରଣ ଟଙ୍କା ମିଳୁଛେ, ନା ରୋଜଗାରର ସୁଯୋଗ ସୃଷ୍ଟି ହଉଛେ, ନା କୃଷିଜାତ ଦ୍ରବ୍ୟର ବିକ୍ରି ବଟା କେନ୍ଦିକିରି ହେବା ସେଥିର ବ୍ୟବସ୍ଥା ନା କରାଯିବାର। ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ରାଜ୍ୟ ଚଲାବାର ଲାଗି ପୁରା ଫେଲ୍ ହାନ୍, ଏନ୍ତା ସରକାରକେ ବଦଳେଇ ନେବା ଦରକାର। ନିର୍ବାଚନରେ ପ୍ରତିଶ୍ରୁତି ଦେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନାଇଁ କରି, ଯେତେବେଳେ ଆମେ ଦେଖୁଛନ୍ ଯେ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ପଦମପୁରକେ ଜିଲ୍ଲାର ମାନ୍ୟତା ଦିଆଯିବା ବୋଲିକରି କହିଛନ୍, ମାତ୍ର ଆଉ ମାସେ 2 ମାସ ଅଛି ଡେଡ୍ଲାଇନ୍, କୌଣସି ପ୍ରକ୍ରିୟା ଆରମ୍ଭ ନୁହେଁ ହେବାର ତେଲ। ଚାଷୀ ଫସଲ ବୀମା ପାଇନାହାନ୍ତି, ଆଜି ଇନପୁଟ୍ ସହାୟତା ଯେଉଁ ଘୋଷଣା କରିଥିଲେ ଇନପୁଟ୍ ସହାୟତା ପାଇନାହାନ୍ତି ସମସ୍ତ ଚାଷୀ। ଆପଣ ଦେଖନ୍ତୁ ପଦମପୁର ଜିଲ୍ଲା ଘୋଷଣା ବାକି ରହିଛି, ପଦମପୁର ଜିଲ୍ଲା କାର୍ଯ୍ୟକାରୀ ହେଇନି। ସେହିପରି ଭାବରେ ଦେଖନ୍ତୁ ଆପଣ ବର୍ତ୍ତମାନ ଅଣ୍ଡର ରେଟ୍ରେ ଚାଲିଛି, ଅଣ୍ଡର ରେଟ୍ରେ ଆପଣ 1400-1500 ଟଙ୍କାରେ ଚାଷୀ ବାଧ୍ୟ ହୋଇକରି ମଣ୍ଡି ଖୋଲିନଥିବାରୁ ଆପଣ ମାର୍କେଟ୍ରେ ବିକ୍ରି ହେଉଛି। ଏବଂ ଦେଖନ୍ତୁ ଆପଣ ଯେଉଁ ପ୍ରକାର ଚାଷୀ ବର୍ତ୍ତମାନ ଆୟ 24,829 କୋଟି ଟଙ୍କାର ବଜେଟ୍ ଆଣିଲା, ସ୍ୱତନ୍ତ୍ର କୃଷି ବଜେଟ୍ ଆଣିଲା ପରେ ଆଜି ଓଡ଼ିଶା ଚାଷୀର ଆୟ 5,112 ଟଙ୍କା, ଆଜି ଚାଷୀ ଚାଷ ଛାଡ଼ି ଦାଦନ ଯିବାର ଉପରେ ବସିଛି। ତେଣୁ ଆମେ ଏଇ ଯେଉଁ 14 ଦଫା ଦାବି ନେଇକରି କହିଛୁ, ସରକାର ଅବିଳମ୍ବେ ଏହାକୁ ପୂରଣ କରନ୍ତୁ। ଚାଷୀ ପାଉନାହିଁ ଉଚିତ ମୂଲ୍ୟ, ଚାଲିଛି କଟନି ଛଟନି, ମିଲର ମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି, ଆଉ ଏହାକୁ ନେଇ ବରଗଡ଼ର ସୋହେଲା ସମାବେଶରେ ଚାଷୀଙ୍କୁ ବୋନସ ମିଳିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 80% ଅର୍ଥ କେବଳ କୃଷି ବିକାଶ ପାଇଁ ଖର୍ଚ୍ଚ କରାଯିବ, ରାଜ୍ୟ ସରକାର ଫସଲ ଋଣ ଉପରେ ଇଣ୍ଟରେଷ୍ଟ ରେଟ୍ 1% ରଖିବା ପାଇଁ ସ୍ଥିର କରିଛନ୍ତି। ସାରା ରାଜ୍ୟର ଛୋଟ ମଧ୍ୟମ ନାମଲୋ ମାତ୍ର ଚାଷୀମାନେ ଏହି ସୁବିଧା ପାଇବେ। ଏବେ ସରକାରଙ୍କ କଳାରେ ଚାଷୀ ଆନ୍ଦୋଳନର କଣ୍ଟା, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନକଲେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ପଦମପୁରରୁ ଧୀରେନ ମହାନ୍ତି ଓ ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।